କହିଲେ ଯାହା ବି ଆମର ବାହାର ଅଡିଏନ୍ସ ମାନଙ୍କଠୁ ମୁଁ ଯେଉଁ ବାହାରକୁ ଆସିଛି ତାଙ୍କ ଚିନ୍ତାଧାରା ତାଙ୍କ ମାଇଣ୍ଡ ବହୁତ ଅଲଗା, କାହିଁକିନା ଏମାନେ ସ୍ମାର୍ଟ ସିଟିରେ ଅଛନ୍ତି, ଗାଁ ଗହଳି ମାନଙ୍କର ମେଣ୍ଟାଲିଟି ଗୋଟେ ଅଲଗା ପ୍ରକାର, ଆପଣ ଜାଣିଥିବେ ଗାଁ ଗହଳି ଆମେ ସଦ୍ୟ ଯାଇ ତତେ ତୋ ଗଣାର ତୁଳସୀ ଗୀତ ବୋଲିବି, ତତେ ଇଏ କରିକି ଧୂପ କାଟି ଯୋଉ ଧୂପ ବରକୋଳି ଦେଇକି ଇଏ ଗୀତ ବୋଲିବି ବାଳ ନା। ହ୍ୟାଲୋ ହାଏ ନମସ୍କାର, କେମିତି କ'ଣ ସବୁ ଚାଙ୍ଗାଳ ଚାଲ ସେମ୍ ଚାଙ୍ଗାଳ ଥାଉ, ଭିଡ଼ିଓ ଦେଖିବା ପୂର୍ବରୁ ଇୟରଫୋନ୍ ଲଗେଇଦେବେ, ଆଉ ଗୁରୁଜନ ପାଖରୁ ନହେଲେ ଦେଖିବେନି, ପୁଣି ନହେଲେ ପଛ ଆଉ କିଏ ସିଝାଇ ଦେବ, ଆଜି ପୁଣି କିଛିଟା ହାର୍ଡ଼ ହେବାର ଅଛି, ଯାହା ଯାହା କଲେ ସେ ସେ କରିବେ, ନହେଲେ ଯଦି ସାହାଯ୍ୟ ଦେବ ଗୁରୁଜନ ଆଗରେ ଦେଖିଦେବେ କିଛି ହେବନି। ଆଉ ଥମ୍ବନେଲ୍ ଦେଖି ସାରିକି ଜାଣିସାରିଥିବେ ଯେ ଭିଡ଼ିଓଟା କାହା ବିରହ, ଭିଡ଼ିଓ ପୁଣି ସେ ଛକର କାହିଁ ପତର ଗୋଟେଇ ସାହୁ ବାଉଜ ଉପରେ, ସେ ସାହୁ ବାଉଜ କ'ଣ କହୁଛି, କହୁଛି ଓଡ଼ିଶାର ସବୁ ଗାଁ ଗହଳି ଲୋକ ସେମାନେ ସବୁ ମୂର୍ଖ ଉରା, ସେମାନେ କିଛି ଆଇଟମ୍ କ୍ୟାଲୋରିସ୍ରେ କିଛି ବୁଝନ୍ତିନି, ଆମେ ଛାତି ଦେଖାଉଛୁ, ଗାଡ଼ି ଦେଖାଉଛୁ, ପେଟ ଦେଖାଉଛୁ, ସେ ଗାଁ ଗହଳି ଲୋକ କିଛି ବୁଝିପାରୁନାହାନ୍ତି, ତେଣୁକରି ବାଙ୍ଗଲୋରକୁ ମୁଁ ଆଇଛି ପୁଣି ଛାତି ମାତି ତଳ ଫଳ ସବୁ ଦେଖିବାକୁ, ଏମାନେ ସବୁ ବୁଝାଉଛନ୍ତି, ଆଉ ମୁଁ ଓଡ଼ିଶାରେ ଗୋଟେ ସବୁ ମୂର୍ଖ ବାଣ୍ଡା ନକୁ, ସେ ମୂର୍ଖ ବାଣ୍ଡା ନକୁ ତତେ କେମିତି ପେଲୁଛି, ତ କ'ଣ ଗାଁଟି ମାନେ ଅନ୍ଧାର କରୁଛି ର, ଆଉ କ'ଣ କ'ଣ କହିବି ଜାଣିବା। ସବୁ ଯେ ଓଡ଼ିଶା ମେରା ଲାଇଫକୁ ମୁଁ ସ୍ୱାଗତ କରୁଛି, ନମସ୍କାର। ଆଜି ପ୍ରଥମ ଟାଇମ୍ ଆପଣ ବାଙ୍ଗଲୋରକୁ ଆସିଲେ? ଫାଷ୍ଟ ଟାଇମ୍, ଆଜ୍ଞା। ତାପରେ ଫାଷ୍ଟ ଟାଇମ୍ ବି ମୁଁ ଫ୍ଲାଇଟ୍ରେ ବସିଛି। ଆଲୋ ଆଲୋ, ସେ ଛତରିକିଆ ରିପୋର୍ଟର ସେଠି ପଳାଇଛି, ଆଉ ବଢ଼ିଆ ହଉ, ସିଏ ବାଙ୍ଗଲୋର ଯାଇଛି, ଏ ଛତରିକିଆ ଗୋଟା ବୁମ୍ ଧରି ପଳାଇଛନ୍ତି, ସେ ବୁମ୍ ଯେମିତି ବୁଲୁଛନ୍ତି, ସେ ଆଇଟମ୍ କ୍ୟାରେ ଟୋକିଙ୍କ ପଛରେ ସେ ଯେମିତି ବୁଲୁଛନ୍ତି ବୁମ୍, ଯେମିତି ତାଙ୍କ ପଛାଡ଼େ ପୁରେଇ ଦେବେ, ଆଉ ଗୋଟେ ଅଛନ୍ତି ତାଙ୍କ ପାଟିରେ ବି ପୁରେଇ ଦେଉଛନ୍ତି, ଆଉ କେତେ ଗୁଡ଼ା ଅଛନ୍ତି କ'ଣ କହିବି, ସେଇଟା ମେନ୍ ଜିନିଷଟା ସେଟା କହିହେବନି, ସେମିତି ହେଉଛନ୍ତି, ଇଏ ବାଙ୍ଗଲୋର ପଳେଇ ସେଠି ଛାତିମାନେ ଦେଖିବା ନାଇଁ, ଏମାନେ ତା ପଛରେ ପଳେଇଛନ୍ତି ବୁଲିବାକୁ, ଆଉ ଯିବାନି କେମିତି, ସେ ସାହୁ ବାଉଜଙ୍କର କେଉଁଠି ଗଳି ପଡ଼ିବ, କେଉଁଠି ଓଳି ପଡ଼ିବ, ଏଇ ତାକୁ ସବୁ ଟେକିକି ଧରିବେ, ବାଡ଼ି ନଗେଇକି, ଯେଉଁ ବାଡ଼ି ନଗେଇକି କହୁଛି ତାଙ୍କର ଯେଉଁ ବୁମ୍, ସେ ବୁମ୍ ଟେକିକି ଧରିବେ ବୁମ୍ରେ। ଆଉ ଗୋଟେ କଥା ମ୍ୟାଡ଼ାମ୍ କହିବି କି ଆପଣଙ୍କୁ ଭୟ ଲାଗେନି କି ଏତେ ବାହିର ଜାଗାକୁ ଯାଉଛି? ହଁ, ଆଉ ଡରିବେ କାହିଁକି, ଆଉ ସେ ଆଇଟମ୍ ହେଲେ ଡରୁନାହାନ୍ତି, ସେ ଛତରିଆର ଯେମିତି ହେଉଛନ୍ତି ସେ ଭାବୁଛନ୍ତି ଟୋକାମାନଙ୍କୁ ଏଡ଼ିକି ଏଡ଼ିକି ନୁନି, ଆଉ ସେମାନେ କ'ଣ କରିବେ, କରିକରି ସେଇ ଯାହା କରିବା କଥା ସେଇଆ କରିବେ, ସେଇଥିପାଇଁ ଡରୁନାହାନ୍ତି, ଓଲଟା ଟୋକାମାନେ ଏମାନଙ୍କୁ ଡରିବା କଥା, କାହିଁ କହିଲ, ହଁ ତାଙ୍କର ଶ୍ୱଶୁର ଘର ସମ୍ପତ୍ତି, ଆଉ ତାଙ୍କର ସେ ଟୋକିଗୁର ଆଇଟମ୍ ଗାଡ଼ିର ଟୋକିଗୁର ଏ ଯାହା ହେଇଥିବ, କୂଅ ପୋଖରୀ ଗାଡ଼ିଆ, ତା ଭିତରେ ସେ ନୁନି ହଜିଗଲା, ମନ ପକାଉଥିଲା ହା ମୁଁ କାହିଁ ଟାଇପ୍ରେ ପୁରଉଥିଲି, ମାଗା ନୁନିଟା ହଜିଗଲା। ଜାଣିନଥିବେ ମୋର ଫାଷ୍ଟ ଟିକେଟ୍ କ୍ୟାନସଲ୍ ହେଇଯାଇଛି, ତାପରେ ଆମର ଯେଉଁ ସୌମ୍ୟ ବାବୁ ଥିଲେ ଯେଉଁଟାକି ପାର୍ବତ୍ର ମ୍ୟାନେଜର, ସେ ପୁରା ବାୟା ହେଇଗଲେ, କହିଲେ କି କ'ଣ ଶ୍ରୀ ତମେ ଆସିପାରିବୁନି, ଆମେ ମାଡ଼ ଖାଇବୁ। ଆମେ ଜାଣିଛୁ ତମକୁ ସେମାନେ କାହିଁ ଯେଉଁ ରିକ୍ୱେଷ୍ଟ କରୁଛନ୍ତି, ସାହୁ ବାବୁ ତମେ ପଳେଇ ଆସ, ହଁ ତମେ ଆସିପାରିବନି, ଡେରି ହେଇଯିବ, ଆମେ କ'ଣ କରିବୁ, ଆମେ ଏଠି କ'ଣ ଯେଉଁ ଆମେ ନିଜ ପଛ ଦେଖେଇବୁ, ଆମ ପଛ ଏଠିକି ଛୋଟିଆ ଗଣା, ତମର ଯେଡ଼େ ବଡ଼ କୂଅ ମୁହଁ ଦେଖେଇଦେବ, ଯେତେ ଟୋକା ଗୁଡ଼ା ତା ଭିତରେ ଗଳିଯିବେ, ଆମେ କ'ଣ ଦେଖେଇପାରିବୁ, ଆମ ଏଡ଼ିକି ଏଡ଼ିକି କ'ଣ, ତମେ ଜଲ୍ଦି ଆସ, ନହେଲେ ଆମକୁ ଏମାନେ କହୁଛନ୍ତି ପଛ ମାର୍ଜକୁ ଘରଜରେ ପୁରେଇ। ନାଇଁ ନାଇଁ, ମୁଁ ବି ରିକ୍ୱେଷ୍ଟ କରିବି ଯେଉଁ ଜାଗାକୁ ଆଜି ମୁଁ ଆଇଛି, ଯେଉଁ ଓଡ଼ିଆ ସୋସାଇଟିକି, ମୁଁ ଚାହୁଁଛି ସବୁ ବର୍ଷ ଆସିବା ପାଇଁ, କାହିଁକିନା ଏତେ ବଢ଼ିଆ ଲୋକ, ଏତେ କୋପରେଟ୍ ଲୋକ, ମାନେ ସେପଟ ଟୋକାଙ୍କର ନୁନି ତତେ ଭାରି ଭାରି ପସନ୍ଦ ହେଇଛି, ଆଉ ତୁ ଯିବୁନି କେମିତି, ତୁ ଛତର ଖାଇଛନ୍ତି ହଉଛୁ, ସେ ଦୁଇଟା କାଢ଼ିକି ସେ ଆଗ ଟୋକାମାନେ ସବୁ ବସିନାହାନ୍ତି, ତାକୁ ଜାଣି କ୍ଷୀର ଦେଇ ଯାଉଛି, ସେମିତି ହଉ ଛତର ଖାଇଟା, ଏମିତି ତୋର ଯେଉଁ କ୍ଷୀର ଦେବାକୁ ଏଡ଼େ ଇଚ୍ଛା ହେଉଛି, କାହିଁ ସେ ଜର୍ସି ଗାଈ ଯେଉଁଠି କମ୍ପାନୀ ସେଠିକି ପଳାଉନୁ, କ୍ଷୀର ପୋଳା ପୋଳା ଦେଉ। ନାଇଁ, ଓଡ଼ିଶାରେ ଯାହା ବି ଯେତିକି ଭଲ ପାଇବା ପାଇଛି, ମୁଁ ଯଦି ଏଇ ଏପଟକୁ ଅନଉଛି ସେମାନେ ମୋତେ ୱା ୱା କହୁଛନ୍ତି, ଏପଟକୁ ଅନେଇଲେ ୱା ୱା କହୁଛନ୍ତି, କିନ୍ତୁ ମୋ ପଛରେ ମୋତେ ଭାଷା ଭାଷା କହୁଛନ୍ତି। ନାଇଁ ନାଇଁ, ତୁ ତ ସତୀ ସାବିତ୍ରୀଟା ନୁହଁ କି, ତତେ ଆଉ ଯେଉଁ ଭାଷା କାହିଁ କହିବେ, ଏପଟେ ଭଲ କହୁଛନ୍ତି, ସେପଟେ ଭଲ କହୁଛନ୍ତି, ପଛାଡ଼େ ମୋ ପଛ ମାରିଦେଉଛନ୍ତି, କାହିଁ ମାରୁଛନ୍ତି, ତୁ ଛତର ଖାଇ ଭଣ୍ଡା ଦେଖେଇକି ଗାଡ଼ି ଦେଖେଇକି ଏଠି ପାଲା କରିବୁ, ଯଦି କିଏ ସୋଦି ପକେଇଲା ମୋତେ ସୋଦିଲେ, ନା ତୁ ସୋଦିଏ କାହିଁ, ତତେ ତୋ ଗଣାର ତୁଳସୀ ମୁଁ ଗୀତ ବୋଲିବି, ତତେ ଇଏ କରିକି ଧୂପ କାଟି ଯେଉଁ ଧୂପ ବରକୋଳି ଦେଇକି ଇଏ ଗୀତ ବୋଲିବି। ବାଳ ନା, ଆପଣ ବି ଦେଖିଥିବେ ଗୋଟେ ଲେଡ଼ିସ୍ ବି ମୋତେ ପଇସା ଏମିତି ଏମିତି ଉଡ଼େଇଛନ୍ତି। ହଁ, ତମ ପଛରେ ପଇସା ଉଡ଼େଇଲେ, କେଉଁ ଛତରଖାଇଟା ଦେଖିବା ଟିକେ, ହଁ ଛତରଖାଇର ତ ଶାଢ଼ୀ ମାଢ଼ି ପିନ୍ଧିକି ଆଇଥିବ, ଛତରିକିଆ ଆଗରେ ବସି ତୋର ସବୁ ଦେଖିଲା ତ ପଇସା ଉଡ଼ଉଛି,
କହୁଛି ମୋର ଯେଉଁ ସେ ପଛ ଆଗ ଦେଖି ଏମିତି ପଇସା ଉଠେଇଲେ ଏମିତି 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 ନେଇ ପଛଆଡ଼େ ସେ ଗୁହ ପୋଡ଼ିକି ଆଣି ତ ମୁହଁରେ ନେସି ଦେଇଦେବ ନା। ଛତର କାହିଁ କହୁଛି ମୁଁ ଯେ ନାଚୁଥିଲି ମୋତେ ଦେଖିକି ସିଏ ପଇସା ଉଡ଼େଇ ପକେଇଲେ। ତୁ ଛତର କାହିଁ ଦୁଇଟା ଭଣ୍ଡା ଦେଖିକି ପଇସା ମାରିଦେଲେ ଦିଅରେ ପଇସା ଦିଅରେ ଦୁଇ ଦିନ ଖାଇନି ଏଡ଼େଟା ମୋର ହେଇଗଲାଣି ଦେଲେ ମୁଁ ପଦାକୁ କମେଇବି। ଯାହାଦ୍ୱାରା କି ମୋର ଗୋଟେ ମିଷ୍ଟେକ୍ ହେଇଯାଇଥିଲା କି ମୁଁ ଟିକେ ଏମିତି ହାଲକା ଫୁଲକା ଗୋଟେ ଝଟକା ଦଉ ଦଉ ଖୋଲି ଯାଇଥିଲା ତାକୁ ନେଇକି ଏମିତି ଭାଇରାଲ କରିଦେଲେ ମାନେ ସେଇ ତ ଭାଇରାଲ ଚାଲିଛି। ମୁଁ ଆଉ ସରକାର କ'ଣ କହିଲୁ ମିଷ୍ଟେକ୍ ଯେଉଁ ଝଟକା ଦଉଥିଲୁ ଆମେ କ'ଣ ସେ ଭିଡ଼ିଓ ଦେଖିନୁ ଏଲା ସରକାର ନଈ ପଡ଼ିକି ସେ ବଣ୍ଡାର ମଞ୍ଜିଗୁଡ଼ା ଦେଖେଇ ଦେଇଛୁ ଆମର କେତେଟା ଛତରିକିଆ ମାନେ ମୁଁ ବି ତା ସାଙ୍ଗରେ ମାନେ ମୋ ସାଙ୍ଗ ଗୁରା ଖାଲି ସେଇ ଭିଡ଼ିଓ ଏଡ଼େ ଯେଉଁ ଭାଇରାଲ ହେଲା ସେଇ ଭିଡ଼ିଓ ଦେଖିକି କ୍ରୋମ୍ ଫ୍ରୋମ୍ ଆଉ ଅନ୍ କରୁନାହାନ୍ତି ତୋରି ଭିଡ଼ିଓ ଦେଖି ଗୀତ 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 ଯେଉଁ କ'ଣ ମୁଠି ମହବତ କରିଦେଇଛନ୍ତି ମୁଠି ମହବତ ନା କରିଦେଇଛନ୍ତି। ତୁ ଭଦ ଲୋକ ହଉଛୁ କହୁଛୁ ମୁଁ ଝଟକା ଦେଲା ଭାରି କହିଲା ତ ମୁଁ ସେଇଠୁ ସାହୁ ବାବୁ ହେଇଯାଇଛି ତ ସେଇଠୁ ଗୋଟେ ନାଁ ରହିଗଲା ଆଇଟମ ଏବେ ପୁରା ସାହୁ ଭାଉଜ କହିଲେ ମାନେ ଆଇଟମ କଲେ ମାନେ ଓଡ଼ିଶାର ନମ୍ବର ୱାନ୍ କହିଲେ। ହଁ ସେ ଛତର ଗାଇଛନ୍ତି ନିଶା ଆମ ରାଣାଯାନି କହିଲାନି ମୁଁ ଓଡ଼ିଶାର ସନିଲିଅନି ତୁ ସେମିତି ଗୋଟେ ଆମ ଓଡ଼ିଶାର ମିଆଁ ଖୋଲି ପାଇଯା ବଲା ମିଆଁ ଖୋଲିବାର ଯେଡ଼ିକି ସାଇଛି ତୋର ତ ସେଡ଼ିକି ଯାଇଛି ଆଉ ଉଣେଇଶ ବିଶ କ'ଣ ସେଗୁଡ଼ା ଦଶ ଟଙ୍କା ନଗେଇ ଦେଉଛି ତୁ ଆମର ଗୋଟା କ'ଣ ତୁ କ'ଣ ନଗେଇବୁ ତୁ ଯେ ନଗାନି ତୋର ତ ସେଇ ସାଇଜ୍ ସବୁ ବଡ଼ ବଡ଼ ଅଛି ଆଉ ତୁ ସେଇ ସାଇଜ୍ ସେ ସନ୍ଲିନ ରହିଛି ତୁ ମିଆଁ ଖୋଲିବା ପାଇଁ ଯା। ବହୁତ ବହୁତ ଭଲ ଲାଗିଲା ବହୁତ ଏତେ ମାନେ ଭଲ ପାଇବା ଆମ ଓଡ଼ିଶାରେ ନାହିଁ ଏପଟେ ବହୁତ ଭଲ ପାଇବା ଭଲ ନାଇଁ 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 ଆକ୍ଚୁଆଲି ମୁଁ ପର୍ସନାଲି ନିଜେ କହୁଛି ଆମର ଯାହା ବି ମୁଁ କହିଲି ଯାହା ବି ଆମର ବାହାର ଅଡ଼ିଏନ୍ସମାନଙ୍କଠୁ ମୁଁ ଯେଉଁ ବାହାରକୁ ଆସିଛି ତାଙ୍କ ଚିନ୍ତାଧାରା ତାଙ୍କ ମାଇଣ୍ଡ ବହୁତ ଅଲଗା କାହିଁକିନା ଏମାନେ ସ୍ମାର୍ଟ ସିଟିରେ ଅଛନ୍ତି ଗାଁ ଗହଳିମାନଙ୍କର ମେଣ୍ଟାଲିଟି ଗୋଟେ ଅଲଗା ପ୍ରକାର ଆପଣ ବି ଜାଣିଥିବେ ଗାଁ ଗହଳି ଆମେ ଯେହେତୁ ସ୍ମାର୍ଟ ସିଟିକି ଆସିଥିବେ ବାଙ୍ଗାଲୋର ଗୋଟେ ଜାଗାକୁ ତ ଲୋକ ବହୁତ ହେଲା ତ ଯେଉଁମାନେ ଓଡ଼ିଶାର ଲୋକ ଯେଉଁମାନେ ଗଣେଶ ଡାକୁଦଲ ମନ ଶାନ୍ତି ହେଇଗଲା ମାନେ ଆମ ଓଡ଼ିଶାଟା ହେଉଛି ଗାଁ ଗହଳି ସେ ଛତର ଗାଈ ପତର ଗୋଟେ ମାନେ ପାର୍ଟି ତ ସବୁ କଳୁଆ ସେ କ୍ଷୀର କ୍ଷୀର କ'ଣ ସେ ଦୁଧ ଦେଖିବା ନାହିଁ ଗାଣ୍ଡି ଦେଖା ନାହିଁ ବାଙ୍ଗାଲୋର ପଳେଇଛି ଆଉ ବାଙ୍ଗାଲୋର ହେଉଛି ସ୍ମାର୍ଟ ସିଟି ଆମ ଓଡ଼ିଶାଟା ହେଉଛି ଯେଉଁ କ'ଣ ଗାଁ ଗହଳି ଆଉ ମାନେ ଆମେ ସବୁ ମୂର୍ଖ ମୂର୍ଖ ଯେଉଁ ଆମେ ଜାଣିନୁ ସେ ରାଇଟ୍ ଅଙ୍ଗେଲ କ'ଣ ସେ ଆଗ ଭଣ୍ଡା ଦୁଇଟା କ'ଣ ପଛ କ'ଣ ଆଗରେ ଏଇଠି ଯେଉଁ ଅଛି ସେଇଟା କ'ଣ ଆମେ ଜାଣିନୁ ମୂର୍ଖ ଭଣ୍ଡା ଆମେ ଆଉ ଭଲ କି କୁହ ଭଲ କି ତାକୁ ନେଇକି ଆସ ଡାକ ମାନେ କ'ଣ ହାଁ ସାହୁ ଆସୁ ଆସିବେ ଏଡ଼େ ଏଡ଼େ ଜିନିଷ ଆମେ ଦେଖିବାକୁ ପଳେଇବୁ ତମେ ନା ଆଜ୍ଞା ମୂର୍ଖ ମାଣ୍ଡା 100 ଟଙ୍କିଆ ଟିକେଟ୍ କାଟିକି ପଳାଉଛୁ ଆଗରେ ଦେଖିବ ଗୋପାଲ ସାହୁ ଗଜର କେଡ଼େ କେଡ଼େ ସେ ତାର ବାଙ୍ଗଲୋର ଯାଇ ନା ଗପୁଛି ଆମ ଓଡ଼ିଶାର ସବୁ ମୂର୍ଖ ମାଣ୍ଡା ଆମେ ସବୁ ଓଡ଼ିଶାର ମୂର୍ଖ ମାଣ୍ଡା ବୁଝିପାରିଲ ଆଉ ଡାକ ତାକୁ ସାହୁ ଗଜ ଡାକି ପକାଅ ଡାକି ପକାଅ ତା ପଛ ମାରିଦିଅ ମାରିଦିଅ ଆଜ୍ଞା କ'ଣ କହିବା ନା ଆମ ଓଡ଼ିଶା ଭାଷା ସତରେ ମୂର୍ଖ ଏଇଟା ଛତରକାଇମାନଙ୍କୁ ଷ୍ଟେଜ୍ରେ ଚଢ଼େଇକି ଏଇଟା ପାର୍ଲା ଯେଉଁ କରୁଛ ସବୁଯାକ ମୂର୍ଖ ଓଡ଼ିଶା ସବୁଯାକ ମୂର୍ଖ ନୁହଁ ଯେଉଁମାନେ ଦେଖିବାକୁ ଯାଉଛନ୍ତି ସେଇଟା ଗୋଟେ ଅଧା ମୂର୍ଖ ଚଢ଼ା ତାକୁ ଷ୍ଟେଜ୍ରେ ଆହୁରି ଭୁବନେଶ୍ୱର ମାଆଙ୍କ ମେଲାଣି ଆଗରେ ତାଙ୍କୁ ନେଇକି ବୁଲୁଛନ୍ତି ଗୋଟା ଗାଁର ଗୋଟେ ଦେବୀକି ଯିଏ ତାକୁ ଗୋଟେ ଟ୍ରକ୍ ଉପରେ ନଦୀ ଦେଇ ତାକୁ ବୁଲଉଛନ୍ତି ସେ ଠାକୁରାଣୀ ପଛରେ ଠାକୁରାଣୀ ମାନେ କିଛି ଖରାପ ନାହୁଁନି ତାର କିଛି କରୁନାହାନ୍ତି କେଜାଣି କେମିତି ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରିଦେବେ ଆଉ ସେ ଛତର ଖାଇର ଭିଡ଼ିଓ ସବୁ ଦେଖ ଆଉ ଓଡ଼ିଶାର ଲୋକ ସବୁ ମୂର୍ଖ ହୁଅ ମୁଁ ବି ଆଉ କିଛି କହିବିନି କାହିଁ ମୁଁ ତ ଦେଖୁନି ମୁଁ ମୂର୍ଖ ନୁହଁ ମୁଁ ସେ ଯେଉଁ ପେଲ ଦେଲି ଆଉ ଯଦି ସବୁ ମୂର୍ଖ ତା ଭିଡ଼ିଓ ଜାଣି ଦେଖିବେ ଯେଉଁ ଭିଡ଼ିଓ କହୁଛି ଭିଡ଼ିଓର କାହିଁ ଭିଡ଼ିଓ ଦେଖ ସେ ଛତର ଖାଇ ପତର ଗୋଟେଇ ଦେଖିଲେ ନେଟ୍ ଫେଟ୍ ଖର୍ଚ୍ଚ ହେଉନି ତାକୁ ଡାଉନ ମାରି ରଖିଦିଅ ପୁର ଫୁର ଆଉ ଯିବାକୁ ପଡ଼ୁନି ଆଉ ଗୋଟା କଥା ହେଉଛି ତମେ ଯାତ୍ରା ପେଣ୍ଡାଲ ତାକୁ ଚଢ଼ାଅନି ସେ ସକର ଗାଈ ପତର ଗାଡ଼ି ଯେମିତି ହେଉଛି କ'ଣ ହେଉଛି ଏ କିଛି ହେଉନି ତମେ ଯା ଏଥିପାଇଁ ବକ୍ତବ୍ୟ ଶେଷ କରୁଛି ନମସ୍କାର ଜୟ ଜଗନ୍ନାଥ।